ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to Sudarshan tutorial. ଆଜିର ବିଗ୍ ଅପଡ଼େଟ୍, ଯେଉଁଟାକି ଯୁକ୍ତ ତିନି ପାଇଁ ଆଉ ହେବନି ନାମଲେଖା। ଯେଉଁଟାକି ଆମର କୁହାଯାଉଥିଲା ଥାର୍ଡ଼ ଫେଜ୍ ଆଡ଼ମିସନ୍, ସେଇଟା ହେବନି। କ'ଣ ରହିଛି ଜାଣିବା ଆସନ୍ତୁ। ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା ସମସ୍ତ ମହାବିଦ୍ୟାଳୟରେ 2021-22 ଶିକ୍ଷାବର୍ଷ ପାଇଁ ଆଉ ସ୍ନାତକ ବା ଯୁକ୍ତ ତିନି ନାମଲେଖା ହେବ ନାହିଁ। ଯୁକ୍ତ ତିନି ଡିଗ୍ରୀ ମହାବିଦ୍ୟାଳୟରେ ସ୍ନାତକ ପ୍ରଥମ ବର୍ଷର ନାମଲେଖା ପ୍ରକ୍ରିୟା ଶେଷ ହୋଇଛି। ଡିସେମ୍ବର 30ରେ ନାମଲେଖା ସରିଥିବା ବେଳେ ଆଉ ଅବଧି ବୃଦ୍ଧି ହେବ ନାହିଁ ବୋଲି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ କୁହାଯାଇଛି। ଏନେଇ ଉଚ୍ଚଶିକ୍ଷା ବିଭାଗ ଉପସଚିବ ରାଜେଶ କୁମାର ସାହୁ ଆଜି ବିଭାଗ ଅଧୀନ ସମସ୍ତ ସରକାରୀ, ବେସରକାରୀ ଡିଗ୍ରୀ ମହାବିଦ୍ୟାଳୟର ଅଧ୍ୟକ୍ଷଙ୍କୁ ଚିଠି ଲେଖିଛନ୍ତି। ନାମଲେଖା ସମୟ ସୀମା ଆଉ ବୃଦ୍ଧି ହେବ ନାହିଁ ବୋଲି ଚିଠିରେ ଉଲ୍ଲେଖ କରାଯାଇଛି। ତେଣୁ ଏ ଦିଗରେ ଆବଶ୍ୟକ ପଦକ୍ଷେପ ନେବା ସହ ନାମଲେଖା ପ୍ରକ୍ରିୟା ବନ୍ଦ କରିବାକୁ କୁହାଯାଇଛି। ତେଣୁ ଅନ୍ୟ ଯେଉଁ ଚ୍ୟାନେଲରେ କିମ୍ବା କେଉଁ ଭିଡ଼ିଓରେ ଆପଣ ଦେଖୁଛନ୍ତି ଯେ ଫେକ୍ ନ୍ୟୁଜ୍ ଦେଉଛି ଆଉ ପ୍ଲସ୍ ଥ୍ରୀର ଥାର୍ଡ଼ ଫାର୍ଷ୍ଟ ଇୟର୍ର ଥାର୍ଡ଼ ଫେଜ୍ ଆଡ଼ମିସନ୍ ହେବ, ସେଇଟା ହେବନି। ତେଣୁକରି ଆପଣ ଆଉ ଆଡ଼ମିସନ୍ ଯଦି କରିନାହାନ୍ତି ପ୍ଲସ୍ ଥ୍ରୀରେ, ତାହେଲେ କରିପାରିବେ ନାହିଁ। Thanks for watching. ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ।